ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରଜ ସଂକ୍ରାନ୍ତିରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନାଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିରେ ବହୁତ ଏନ୍ଜୟ କରିବେ, ଏଇ ମୋର ଆଶା। ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିରେ କରନ୍ତୁ ଏହି ତାନ୍ତ୍ରିକ ଉପାୟ। ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତି କ'ଣ? ଦର୍ଶକ ବନ୍ଧୁ, ରଜ 3 ଦିନ ହୋଇଥାଏ, ଯାହାକି ପ୍ରଥମେ ହେଉଛି ପହିଲି ରଜ, ଦ୍ୱିତୀୟରେ ହେଉଛି ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ତୃତୀୟରେ ହେଉଛି ବାସି ରଜ, ଚତୁର୍ଥରେ ଯାହାକି ଭୂଦେବୀକୁ ସ୍ନାନ କରାଇ ଯଥା ପୂଜାବିଧି କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ରଜ ସଂକ୍ରାନ୍ତିରେ ଆମର ଭୂଦେବୀ 3 ଦିନ ପାଇଁ ରଜଶାଳା ହୋଇଥାନ୍ତି, ଯାହାକି ଭୂଦେବୀ ଜଗନ୍ନାଥଙ୍କ ପତ୍ନୀ ଅଟନ୍ତି। ଦର୍ଶକ ବନ୍ଧୁ, ଏହି 3 ଦିନ କୌଣସି ପୂଜା ପଦ୍ଧତି ହୋଇନଥାଏ, କାହିଁକି ନା ଆମର ପରିବାର ଯେପରି ମା ଭଉଣୀମାନେ ଯଦି କୌଣସି ରଜଶାଳା ହେଲେ ଯେମିତି ତାଙ୍କ ପାଖକୁ କେହି ବି ଯାଇନଥାନ୍ତି କି ସେମାନେ କୌଣସି କାମ କରିନଥାନ୍ତି, ସେହିପରିକା। ଦର୍ଶକ ବନ୍ଧୁ, ଏହି ରଜ ସଂକ୍ରାନ୍ତିରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଖାସ୍ କରି ରଜ ସଂକ୍ରାନ୍ତିରେ ଆମର ଝିଅ ବୋହୂମାନେ ପାଦରେ ଅଳତା ପିନ୍ଧି, ଘୁଙ୍ଗୁର ପିନ୍ଧି, ନୂଆ ବସ୍ତ୍ର କିମ୍ବା ନୂଆ ଶାଢ଼ୀରେ ଅଳଙ୍କାର ସୁଶୋଭିତ ହୋଇଥାନ୍ତି ଆଉ ଯାହାକି ସେ ପୋଡ଼ ପିଠା କିମ୍ବା ଚକୁଳି ସବୁ ଜିନିଷ ଏଇ ରଜ ସଂକ୍ରାନ୍ତିରେ ବହୁତ ଏନ୍ଜୟ କରିଥାନ୍ତି। ଦୋଳି, ଆମର ଦୋଳିରେ ସେ ଖେଳିଥାନ୍ତି ନୂଆ ବସ୍ତ୍ର, ନୂଆ ସବୁ ଧାରଣ କରି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ପରମ୍ପରା ଏହି। ଦର୍ଶକ ବନ୍ଧୁ, ଆପଣ ତ ସବୁ ଜାଣିଥିବେ, ଖାସ୍ କରି ଆମର 3 ଜାଗାରେ ବହୁତ ରଜ ସଂକ୍ରାନ୍ତି ବହୁତ ବେଷ୍ଟ ପାଳନ କରାଯାଏ, ବହୁତ ଉତ୍ସବ ମନାଯାଇଥାଏ, ଯାହାକି ଆମର କଟକ, ବାଲେଶ୍ୱର, ପୁରୀ, ଏଇ 3ଟା ଜାଗାରେ। ଦର୍ଶକ ବନ୍ଧୁ, ସବୁ ଓଡ଼ିଶା ସାରା ବି ପାଳନ କରନ୍ତି, କିନ୍ତୁ ଏଇ 3 ଜାଗାରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ରଜ ପାଳନ କରାଯାଏ, କାହିଁକିନା ଅଧିକ ଲୋକ ପାଳନ କରିଥାନ୍ତି, ତାଙ୍କର ଉତ୍ସବ ମନାଇଥାନ୍ତି। ଦର୍ଶକ ବନ୍ଧୁ, ଭୂଦେବୀ ଆଉ 3 ଦିନ ପାଇଁ ରଜଶାଳା ହୋଇଥାନ୍ତି, ଯାହା ତରଫରୁ ଯାହା ପାଇଁକି ପୂଜା ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ତାନ୍ତ୍ରିକ ବିଦ୍ୟା କିପରି ପ୍ରୟୋଗ କରିବେ? ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବେ, ନହେଲେ କିଛି ବୁଝିପାରିବେନି। ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିରେ 3 ଦିନ କୌଣସି ଆମର ହିନ୍ଦୁ ଧର୍ମରେ ପୂଜା ପଦ୍ଧତି କରାଯାଇନଥାଏ, କାହିଁକି ନା ମାତା ଭୂଦେବୀ ରାଗିଥାନ୍ତି ଯଦି ଆପଣ ପୂଜା ପଦ୍ଧତି କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଏହି ସଂକ୍ରାନ୍ତିରେ ଯଦି ଆପଣ ବନସ୍ପତି ତନ୍ତ୍ର ପଢ଼ିବେ, ଏହି ସମୟରେ ଆପଣମାନେ ଆମର ବୃକ୍ଷର ଜଡ଼ିବୁଟି ସବୁ ସଂଗ୍ରହ କରିପାରିବେ। ଦର୍ଶକ ବନ୍ଧୁ, ମୋର କାଲି ଭାଇ ଜଣେ କମେଣ୍ଟ କରିଥିଲେ ଯେ ଗୁରୁଜୀ, ଆପଣ ଜଡ଼ିବୁଟି ବିଷୟରେ, ଗୁଣିଗାରେଡ଼ି ଆଉ ତାନ୍ତ୍ରିକ ପଦ୍ଧତି ହେଇଥିବା ଜଡ଼ିବୁଟି ବିଷୟରେ କୁହନ୍ତୁ। ଦେଖ, ମୁଁ ସେଇ ଭାଇକି କହି ରଖୁଛି, ଦେଖ ଭାଇ, ଏଇଟା ହେଉଛି ବେଷ୍ଟ ସମୟ। ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଆପଣଙ୍କୁ କହି ରଖୁଛି, ରଜ ସଂକ୍ରାନ୍ତିରେ ଯଦି ଆପଣଙ୍କ ଗୁରୁ ଆପଣଙ୍କୁ ଯେଉଁ ବିଦ୍ୟା ଶିଖେଇଛି ତାହା ମାନି ଚଳନ୍ତୁ। ଆଉ ଏଇ ରଜ ସଂକ୍ରାନ୍ତିରେ କୌଣସି ବୃକ୍ଷକୁ ନିମନ୍ତ୍ରଣ କରାଯାଇନଥାଏ। ହେଲା, ଯଦି ଇଏ ହେଉଛି ବେଷ୍ଟ ସମୟ, ଆପଣମାନେ ସିଧା ଯିବେ, ସେ ଗଛକୁ ଡାଇରେକ୍ଟ ଖୋଳି ଧରିକି ଆସିବେ, କାହିଁକି ନା ଇଏ ହେଉଛି ମିଥୁନ ସଂକ୍ରାନ୍ତିରେ ପଡ଼ୁଛି। ହେଲା, ରଜର ଦ୍ୱିତୀୟ ଦିନ ଶନିବାର। ଦର୍ଶକ ବନ୍ଧୁ, ବହୁତ ଭଲ ଦିନ ଅଛି। ଆପଣ ଯଦି ତାନ୍ତ୍ରିକ ବିଦ୍ୟା ଶିଖିଛନ୍ତି କିମ୍ବା ଶିଖୁଥାନ୍ତି, ତାହେଲେ ଆପଣମାନେ ବି ଏଇ ରଜ ମୌକା ଛାଡ଼ନ୍ତୁନି ହାତରୁ। ଆପଣମାନେ କ'ଣ କରିବେ ନା, ପ୍ରଥମେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇ ପଡ଼ିବେ। ଆପଣଙ୍କ ଗୁରୁ ଆପଣଙ୍କୁ ଯେଉଁ ବିଦ୍ୟା ଶିଖେଇଛି, ଯେଉଁ ଗଛପତ୍ର ବୃକ୍ଷଲତା ଆପଣଙ୍କୁ ଚିହ୍ନେଇଛନ୍ତି ଯେ ଏଇ ଗଛ, ଏଇ ବୃକ୍ଷ ଏଇ କାମରେ ଲାଗେ, ଏଇ ବୃକ୍ଷ ଏଇ କାମରେ ଲାଗେ, ହେଲା କି ପଳାଶ ବୃକ୍ଷର ଏଇ କାମରେ ଲାଗେ, ଆମର ଅପମାର ଗଛ ଏଇ କାମରେ ଲାଗେ, ଯେପରିକି ଆପଣ ଆପଣଙ୍କ ଗୁରୁ ଆପଣଙ୍କୁ ଯେଉଁ ଯେତେ ବି ବୃକ୍ଷଲତା ବନସ୍ପତି ବିଷୟରେ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ସଂଗ୍ରହ କରି ରଖିନିଅନ୍ତୁ। ଏଇଟା ହେଉଛି ମୌକା ସମୟ, ଆପଣମାନେ ହାସଲ କରିନିଅନ୍ତୁ। ହେଲା, ତାପରେ ଏହାକୁ ପ୍ରୟୋଗ କେମିତି କରିବେ? କୌଣସି ପୂଜାବିଧି କରିବେନି ଆପଣ। ପୂଜାବିଧି କଲେ ଆପଣଙ୍କର କ୍ଷତି ହେବ, କୌଣସି କାମରେ ବାଜିବନି ସେଇଟା। ଏହି ସମୟରେ ରଜ ସଂକ୍ରାନ୍ତିରେ, କାହିଁକିନା ମା ରଜଶଳା ହୋଇଥାନ୍ତି, ମା କାମାକ୍ଷା ଦେବୀ, ଯେଉଁଥିପାଇଁ କି ଏହି ସମୟରେ କୌଣସି ପୂଜା ପଦ୍ଧତି ହେବ ନାହିଁ। ଖାସ କରି ତାନ୍ତ୍ରିକ ମାନେ ବି ପୂଜା ପଦ୍ଧତି କରିବେ ନାହିଁ। ଡାଇରେକ୍ଟ ଯିବେ, ଜିନିଷ ଧରିକି ଆସିବେ। ଦେଖନ୍ତୁ ଆପଣମାନେ। ବୁଝିଲେ ନା? ଆଉ ତାପରେ ଆଣି ସାରିଲା ପରେ ତାକୁ କିଳିବେ। ସେଇ ଜିନିଷଟାକୁ ଆପଣ କିଳିବେ। ଆପଣଙ୍କ ଗୁରୁ ଯେମିତି ଶିଖେଇଛନ୍ତି ରଜ ସଂକ୍ରାନ୍ତିରେ ଗଛ କେମିତି ଆଣିବେ ଆଉ କେମିତି କିଳିବେ, ସେଇ ଅନୁସାରେ ଆପଣ ଜିନିଷଟାକୁ କିଣିବେ, କିଳିବେ। ଆମ ଗୁରୁ ତ ଆମକୁ ଶିଖେଇছে, ଆମକୁ କିଳିବା ଆମକୁ ବି ଶିଖେଇଛନ୍ତି। ତାକୁ କିଳିବେ, ସେ ଔଷଧକୁ କିଳିକିନା ଆପଣ ଯେକୌଣସି କାମରେ ଲଗେଇବେ। ଏଇ ଜିନିଷଟା ବର୍ଷ ବର୍ଷ କାମ ଦେଇଥାଏ। ହେଲା, ଇଏ ହେଉଛି ମୋ ସହିତ ଆପଣ ସବୁଦିନଠୁ ବେଷ୍ଟ ଦିନ। ଯଦି ଆପଣ ଆଉ ଦେଖନ୍ତୁ, ଏମିତି ହେଇଥାଏ କୌଣସି ଭୂତ ଆପଣ ମୋତେ ଆଶା ଲାଗୁଛି ଆପଣମାନେ ନିଶ୍ଚୟ କରିପାରିବେ। ରଜର ଯଦି ଆପଣଙ୍କୁ ଆନନ୍ଦ ନିଅନ୍ତୁ। ଖରାପ ଆଉ ଏଇ ରଜରେ ବି ବହୁତ ପିଠାପଣା ଥାନ୍ତି, ତାହେଲେ ଆପଣମାନେ ତ ଆମର ଝିଅ ମାନେ ଦୋଳି ଖେଳିବେ, କେତେ ସୁନ୍ଦର ଲାଗିବ। ରଜ ପାଇଁ ବି ଅଲଗା ପଦ୍ଧତି ଅଛି, ତା ପାଇଁ ବି ସେପାରେଟ୍ ଗୀତ ଲେଖା ହେଇଛି ରଜ। କୌଣସି ବିଷୟ ବୁଝିଲେ ନା ନାଇଁ? ଝିଅ ପିଲାଙ୍କ ପାଇଁ ଆଉ ମିତ୍ରତା ବିଷୟରେ ବି ଗୀତ ଲେଖା ହେଇଛି। ତ ଆପଣମାନେ ବି ରଜର ବହୁତ ଆନନ୍ଦ ଅନୁଭବ କରନ୍ତୁ। ଏଇ ଦିନ 3 ଦିନ ରଜ ଆପଣମାନେ ବହୁତ ବଢ଼ିଆ ଭାବରେ ପାଳନ କରନ୍ତୁ। ଆଉ ଆମର 3 ଦିନ, ପହିଲି ରଜ, ଦ୍ୱିତୀୟ ରଜ, ତୃତୀୟ ରଜ। ଚତୁର୍ଥ ରଜରେ ଯାହାକି ଆମ ମା ଭଉଣୀମାନେ ଶିଳ, ତୃତୀୟ ଦିନରେ ଶିଳକୁ ପୂଜା କରିଥାନ୍ତି। ବାସି ରଜ ଯୋଉଟା କହନ୍ତି, ଶିଳକୁ ଦେବୀ ଭାବରେ ପୂଜା କରି ତାକୁ ସିନ୍ଦୁର ଏସବୁ ନଗେଇ କରି ତାକୁ ଗଧେଇ ଦେଇଥାନ୍ତି, ଗାଧୋଇ ଦେଇଥାନ୍ତି। ଦେଖନ୍ତୁ ଭାଇମାନେ, ମୋ ଲାଙ୍ଗୁଏଜ ଟିକେ ଅଲଗା ହେଉଥିବ, କାହିଁକିନା ଆପଣଙ୍କ ସବୁ ଭାଷାର ଅଲଗା ଟିକେ ଟିକେ ଲାଙ୍ଗୁଏଜ ଅଲଗା ରହୁଛି। ମୋ ଭାଷା ମୋ ଭାଷା ଆପଣମାନେ ବୁଝିପାରୁନଥିବେ, ଟିକେ କାଟାଗିରି ରହୁଥିବ। ତ ଦର୍ଶକ ବନ୍ଧୁ, ଆପଣ ଏହି ସମୟ ଛାଡ଼ନ୍ତୁନି ମୌକା। ତ ଆଜି ପାଇଁ ଏତିକି ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।